8 ବର୍ଷ ପୂର୍ବରୁ ମୋର ହୋଇଥିଲା ମୃତ୍ୟୁ, ବର୍ତ୍ତମାନ ମୋର ପୁନର୍ଜନ୍ମ ହୋଇଛି, ଘରେ ପହଞ୍ଚି କହିଲେ ଏହି ଚାଞ୍ଚଲ୍ୟକର କଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୌନିପୁରରେ। ପୁନର୍ଜନ୍ମର ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ବାସ୍ତବରେ ଜଣେ ପୁଅଙ୍କର 8 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ଗତ 19 ଅଗଷ୍ଟରେ ମୃତକଙ୍କ ବାପାଙ୍କୁ ମିଳିଥିବା ଗୋଟିଏ ପୁଅ ପହଞ୍ଚିଥିଲା ଏବଂ ନିଜକୁ ସେହି ପୁଅ ବୋଲି କହିବାକୁ ଲାଗିଥିଲା, ଯାହାର ମୃତ୍ୟୁ ହୋଇସାରିଥିଲା। ପୁଅ ଜଣକ ନିଜକୁ ପୁନର୍ଜନ୍ମର ଦାବି କରିଛନ୍ତି ଏବଂ ଘର ଗାଁରେ ସବୁ ସଦସ୍ୟମାନଙ୍କୁ ଚିହ୍ନଟ କରୁଛନ୍ତି। ବାସ୍ତବରେ ମୌନିପୁର ଜିଲ୍ଲାର ଗ୍ରାମ ନଗଲା ସଲାହିରେ ପ୍ରମୋଦ କୁମାର ଶ୍ରୀବାସ୍ତବଙ୍କ 13 ବର୍ଷର ପୁଅ ରୋହିତ କୁମାରଙ୍କର 8 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ଗାଁ ପାଖରୁ ବାହାରିଥିବା କାନପୁର ବ୍ରାଞ୍ଚର ନାଳରେ ଗାଧୋଉଥିବା ସମୟରେ ରୋହିତଙ୍କର ବୁଡ଼ି ମୃତ୍ୟୁ ହୋଇଯାଇଥିଲା। ପ୍ରମୋଦ କୁମାରଙ୍କର 2ଟି ହିଁ ଛୁଆ ଥିଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ଯାହାଙ୍କ ମଧ୍ୟରୁ ରୋହିତଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରମୋଦ ଏବଂ ତାଙ୍କ ସ୍ତ୍ରୀ ଉଷା ଦେବୀ ନିଜ ପୁଅ କୋମଲ ସାହାରାରେ ହିଁ ନିଜ ଜୀବନ ବଞ୍ଚୁଥିଲେ। ରୋହିତଙ୍କ ମୃତ୍ୟୁ 4 ମେ 2013ରେ ନାଳରେ ଗାଧୋଉଥିବା ସମୟରେ ହୋଇଥିଲା। ରୋହିତଙ୍କର ମୃତ୍ୟୁରେ 8 ବର୍ଷ ପରେ ପାଖରେ ହିଁ ଗାଁର ନଗଲା ଅମର ସିଂ ରହୁଥିବା ରାମ ନରେଶ ଶଙ୍ଖବାରଙ୍କ ପୁଅ ଚନ୍ଦ୍ରବୀର ଅର୍ଥାତ୍ ଛୋଟୁ ଦାବି କରିଛନ୍ତି କି ସେ ରୋହିତ ହିଁ ଅଟନ୍ତି ଏବଂ ତାଙ୍କର ପୁନର୍ଜନ୍ମ ହୋଇଛି। 19 ଅଗଷ୍ଟରେ ଚନ୍ଦ୍ରବୀର ଅର୍ଥାତ୍ ଛୋଟୁ ପ୍ରମୋଦ କୁମାରଙ୍କ ଘରକୁ ଆସିଥିଲେ ଏବଂ ନିଜ ବାପା ମା ଏବଂ ଭଉଣୀକୁ ଚିହ୍ନି ନେଇଥିଲେ। ପୁଣି ତାଙ୍କ ସହିତ ଦେଖା ହୋଇ ପୁନର୍ଜନ୍ମର କଥା କହିବାକୁ ଲାଗିଥିଲେ। ଚନ୍ଦ୍ରବୀର ପୁନର୍ଜନ୍ମର କଥାକୁ ଶୁଣି ଗାଁର ଲୋକମାନେ ଏକତ୍ରିତ ହୋଇଯାଇଥିଲେ ଏବଂ ପୁନର୍ଜନ୍ମ ସହିତ ଯୋଡ଼ା କଥା ବିଷୟରେ ପଚାରିବାକୁ ଲାଗିଥିଲେ। ସେହି ସମୟରେ ଗାଁର ପୂର୍ବ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଯାଦବ ଭିଡ଼ ହୋଇଥିବାର ଦେଖିଥିଲେ ତ ସେ ମଧ୍ୟ ପ୍ରମୋଦଙ୍କ ଘରଠାରେ ଅଟକି ଯାଇଥିଲେ। ତ ପୁଅ ଜଣଙ୍କ ପାଦ ଛୁଇଁ ତାଙ୍କ ନାମ ନେଇଥିଲେ କି ଏ ତ ସୁଭାଷ ମାଂସ ବଟନ୍ତି। ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚନ୍ଦ୍ରବାବୁଙ୍କ ଗାଁ ଲୋକମାନେ ସେହି ସ୍କୁଲକୁ ନେଇଯାଇଥିଲେ ଯେଉଁଠାରେ ସେ ପ୍ରଥମେ ପାଠ ପଢ଼ୁଥିଲେ। ସେଠାରେ ଯେତେବେଳେ ଶିକ୍ଷକ ତାଙ୍କୁ ପଚାରିଥିଲେ କି ସେ କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲେ ତ ସେ ସାଙ୍ଗେ ସାଙ୍ଗେ ଜଣାଇ ଦେଇଥିଲେ। ଚନ୍ଦ୍ରବୀରଙ୍କ ଦ୍ୱାରା କୁହାଯାଇଥିବା ପୁନର୍ଜନ୍ମର କଥା ଏ କ୍ଷେତ୍ରରେ ବ୍ୟାପି ଯାଇଥିଲା, ଯାହା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଚନ୍ଦ୍ରବୀରଙ୍କ ବାପା ରାମନରେଶ ଶଙ୍ଖବାର କହିଛନ୍ତି କି ତାଙ୍କ ପୁଅ ପିଲା ଦିନରୁ ହିଁ ପୁନର୍ଜନ୍ମର କଥା କହୁଥିଲେ ଏବଂ ନଗଲା ସଲେହି ଆସିବା ପାଇଁ ଜିଦି କରିଥିଲେ। କିନ୍ତୁ ଯେଉଁଠାରେ ତାଙ୍କ ପୁଅ ତାଙ୍କଠାରୁ ଦୂରେଇ ଚାଲି ନଯାଉ ଏଥିପାଇଁ ସେ ତାଙ୍କୁ ଆଣିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ପିଲାଟିର ଜିଦି ସାମ୍ନାରେ ରାମ ନରେଶ ବିଚଳିତ ହୋଇଯାଇଥିଲେ ଏବଂ ତାଙ୍କୁ ପ୍ରମୋଦଙ୍କ ଘରକୁ ନେଇ ଆସିଥିଲେ। Bureau report, MHF news.